ଯାହା ନୟାଗଡ଼ ଜିଲ୍ଲାରେ ଘଟିଥିଲା। କୁହାଯାଏ, ଭକ୍ତିରେ ବହୁତ ଶକ୍ତି ଥାଏ ଆଉ ଭକ୍ତକୁ ଭଗବାନ ସବୁବେଳେ ରକ୍ଷା କରିଥାନ୍ତି। ଏଭଳି ଏକ ଘଟଣା ଘଟିଥିଲା ନୟାଗଡ଼ ଜିଲ୍ଲାରେ ରହୁଥିବା ବିଶ୍ୱନାଥ ପଣ୍ଡାଙ୍କ ସହ। ବିଶ୍ୱନାଥ ଏକ ଶିବ ମନ୍ଦିର ନିକଟରେ ଥିବା ତାଙ୍କ ଘରେ ରହୁଥିଲେ। ସେ ଥିଲେ ଭଗବାନ ଶିବଙ୍କର ପରମ ଭକ୍ତ। ପ୍ରତିଦିନ ସେ ସକାଳୁ ଉଠି ଶିବଙ୍କର ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ଆଦି କରୁଥିଲେ। ତାପରେ ସେ ନିଜ ଔଷଧ ଦୋକାନକୁ ଯାଉଥିଲେ। ସେ ଏମିତି ଜଣେ ଶିବଭକ୍ତ ଥିଲେ, ଯିଏ ଦିନସାରା ହର ହର ମହାଦେବ ନାମ ଉଚ୍ଚାରଣ କରୁଥିଲେ। ଔଷଧ ବିକ୍ରି କରିବା ସମୟରେ ମଧ୍ୟ ସେ ଗୁଣୁ ଗୁଣୁ ହୋଇ ଶିବଙ୍କୁ ଡାକୁଥିଲେ। କୁହାଯାଏ, ଯିଏ ଶିବଙ୍କୁ ସବୁବେଳେ ସ୍ମରଣ କରୁଥାନ୍ତି, ଭଗବାନ ଶିବ ତାଙ୍କ କଥା ନିଶ୍ଚିତ ଭାବେ ଶୁଣିଥାନ୍ତି। ବିଶ୍ୱନାଥ ଜଣେ ଶିବଭକ୍ତ ହେବା ସହିତ ସେ ଥିଲେ ଜଣେ ପରୋପକାରୀ ମଣିଷ। ସେ ଔଷଧ ବିକ୍ରି କରିବା ସମୟରେ କେବେ ହେଲେ କାହାକୁ ଠକୁନଥିଲେ। ଦରକାର ପଡ଼ିଲେ ସେ ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ଦେଇ ଦେଉଥିଲେ। ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଓ ସମ୍ମାନ ମଧ୍ୟ କରୁଥିଲେ। ତେଣୁ ତାଙ୍କ ଦୋକାନରେ ସବୁବେଳେ ଗହଳି ଲାଗି ରହୁଥିଲା। ଏଭଳି ଭାବେ ବିଶ୍ୱନାଥଙ୍କର ଦିନଟି କଟିଯାଉଥିଲା। ସେ ଶିବଙ୍କର ଭକ୍ତିରେ ଏମିତି ମଜି ଯାଇଥିଲେ ଯେ ବିବାହ ନକରି ବ୍ରହ୍ମଚାରୀ ହେବା ପାଇଁ ମନେ ମନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିଶ୍ୱନାଥଙ୍କର ମା ବାପା ବୃଦ୍ଧ ହୋଇଯାଇଥିଲେ। ମା କାମ କରି କରି ଥକି ପଡ଼ୁଥିଲେ। ତେଣୁ ସେ ପୁଅ ବିଶ୍ୱନାଥକୁ ବିବାହ କରାଇ ଦେବା ପାଇଁ ଚାହୁଁଥିଲେ। ତାଙ୍କର ଆଶା ଥିଲା କି ବୋହୂଟିଏ ଆସିଲେ ଘର ସମ୍ଭାଳିବ ଆଉ ସେମାନଙ୍କର ଯତ୍ନ ନେବ। ସେଥିପାଇଁ ବିଶ୍ୱନାଥଙ୍କର ମା ବିଶ୍ୱନାଥଙ୍କୁ ସଦାବେଳେ ବିବାହ କରିବା ପାଇଁ ଚାପ ପକାଉଥିଲେ। ସାହି ପଡ଼ିଶା ଓ ବନ୍ଧୁବାନ୍ଧବମାନେ ବିଶ୍ୱନାଥଙ୍କୁ ବିବାହ କରିନେବା ପାଇଁ ବୁଝାଉଥିଲେ। ଶେଷରେ ବିଶ୍ୱନାଥ ସବୁ ବିଷୟକୁ ଚିନ୍ତା କରି ବ୍ରହ୍ମଚାରୀ ଶପଥକୁ ତ୍ୟାଗ କରି ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଖୁବ୍ ଶୀଘ୍ର ବିଶ୍ୱନାଥଙ୍କର ଏକ ସୁନ୍ଦରୀ କନ୍ୟା ସହିତ ବିବାହ ହୋଇଯାଇଥିଲା। ବିବାହ ପରେ ଧୀରେ ଧୀରେ ବିଶ୍ୱନାଥ ବୈବାହିକ ଜୀବନରେ ବ୍ୟସ୍ତ ରହିବାକୁ ଲାଗିଲେ। କିଛି ଦିନ ଯିବା ପରେ ବିଶ୍ୱନାଥ ବୈବାହିକ ଜୀବନରେ ଏମିତି ବ୍ୟସ୍ତ ରହିଲେ ଯେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବାକୁ ସମୟ ପାଇଲେ ନାହିଁ। ଧୀରେ ଧୀରେ ଘରୁ ବାହାରି ମନ୍ଦିର ସାମ୍ନାରେ ଗଲାବେଳେ ମଧ୍ୟ ଭଗବାନ ଶିବଙ୍କୁ ମୁଣ୍ଡିଆଟିଏ ମଧ୍ୟ ମାରିଲେ ନାହିଁ। ସବୁ ସମୟରେ ତୁଣ୍ଡରେ ଉଚ୍ଚାରଣ କରୁଥିବା ଶିବ ନାମ ମଧ୍ୟ ସ୍ମରଣ କରିବା ପାଇଁ ଭୁଲିଗଲେ। ଏମିତି କିଛି ଦିନ ଗଲା ଆଉ ସମୟ ଗଡ଼ି ଚାଲିଲା। କିଛି ଦିନ ଯିବା ପରେ ବିଶ୍ୱନାଥଙ୍କର ଔଷଧ ଦୋକାନରେ କ୍ଷତି ହେଲା। ଗରିବ ଲୋକମାନେ ମାଗଣାରେ ଔଷଧ ନେଇ ଦୋକାନକୁ କ୍ଷତି ଆଡ଼କୁ ପହଞ୍ଚାଇ ଦେଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ବିଶ୍ୱନାଥଙ୍କ ଦେବାଳିଆ ପରିସ୍ଥିତି। ଆର୍ଥିକ ଚିନ୍ତାରେ ସେ ସଦାବେଳେ ଚିନ୍ତିତ ରହୁଥିଲେ। କେହି ମାଗଣାରେ ଔଷଧ ନେବାକୁ ଆସିଲେ ସେ ବିରକ୍ତ ହୋଇଯାଉଥିଲେ। ସବୁବେଳେ ମାନସିକ ଅଶାନ୍ତିରେ ରହୁଥିଲେ। ଏମିତିକି ସବୁବେଳେ ମାନସିକ ଚାପରେ ରହିବା ଫଳରେ ଜଣେ ରୋଗୀକୁ ଭୁଲ ଔଷଧ ମଧ୍ୟ ଦେଇ ଦେଇଥିଲେ। ଏଥିପାଇଁ ତାଙ୍କ ନାଁରେ ଥାନାରେ କେସ୍ ମଧ୍ୟ ହୋଇଯାଇଥିଲା। ଏପଟେ ବିଶ୍ୱନାଥଙ୍କର ବାପାଙ୍କର ମଧ୍ୟ ଦେହ ବହୁତ ଖରାପ ହୋଇଯାଇଥିଲା। ବାପାଙ୍କ ଚିକିତ୍ସା ପାଇଁ ବିଶ୍ୱନାଥ ନିଜର ସମସ୍ତ ଜମା ଅର୍ଥ ଖର୍ଚ୍ଚ କରିସାରିଥିଲେ। ବିଶ୍ୱନାଥଙ୍କର ସ୍ତ୍ରୀ ମଧ୍ୟ ଏ ଦେବାଳିଆ ପରିସ୍ଥିତିରେ ନିଜ ବାପ ଘରକୁ ଚାଲିଯାଇଥିଲେ। କୁହାଯାଏ, ଅସୁବିଧା ଯେତେବେଳେ ଆସେ, ସାଙ୍ଗସାଥି ହୋଇ ଡକାଡକି ହୋଇ ଆସିଥାନ୍ତି। ବିଶ୍ୱନାଥଙ୍କଠାରେ ମଧ୍ୟ ତାହା ହୋଇଥିଲା। ଅସହାୟ ହୋଇ ଭାଙ୍ଗି ପଡ଼ିଥିଲେ ବିଶ୍ୱନାଥ। ଦିନେ ପରିସ୍ଥିତିକୁ ସମ୍ଭାଳି ନପାରି ଭୋ ଭୋ ହୋଇ ଅଗଣାରେ କାନ୍ଦୁଥିବା ସମୟରେ ଆଖି ପଡ଼ିଲା ଘର ପାଖରେ ଥିବା ଶିବ ମନ୍ଦିର ଉପରେ। ହଠାତ୍ ତାଙ୍କର ଦିବ୍ୟ ଜ୍ଞାନ ଆସିଥିଲା। ସେ ଦୌଡ଼ି ଯାଇଥିଲେ ଭଗବାନ ଶିବଙ୍କ ପାଖକୁ। ମନ୍ଦିର ଭିତରେ ଭଗବାନ ଶିବଙ୍କୁ କ୍ଷମା ମାଗି ଭୋ ଭୋ ହୋଇ କାନ୍ଦିଥିଲେ। ଭଗବାନଙ୍କ ଠାରେ କରିଥିବା ଅବହେଳା ପାଇଁ ସେ ଅନୁତାପ କରିଥିଲେ। ପୁଣି ଥରେ ଆରମ୍ଭ କରିଦେଇଥିଲେ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା। ସେ ପ୍ରତି ମୁହୂର୍ତ୍ତରେ ଶିବ ନାମ ଉଚ୍ଚାରଣ କରିବାକୁ ଲାଗିଲେ ଆଉ ହଠାତ୍ ତାଙ୍କ ପରିସ୍ଥିତିରେ ମଧ୍ୟ ସୁଧାର ଆସିଯାଇଥିଲା। ଥାନାରେ କେସ୍ କରିଥିବା ଲୋକଟି କେସ୍କୁ ଉଠାଇ ଦେଇଥିଲା। ବିଶ୍ୱନାଥଙ୍କର ବାପା ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଔଷଧ ଦୋକାନ ମଧ୍ୟ ଠିକ୍ରେ ପୂର୍ବ ଭଳି ଚାଲିଥିଲା ଆଉ ସ୍ତ୍ରୀ ମଧ୍ୟ ବାପ ଘରୁ ଫେରି ଆସିଥିଲେ ବିଶ୍ୱନାଥଙ୍କ ପାଖକୁ। ତାପରେ ସ୍ୱାମୀ ସ୍ତ୍ରୀ ପ୍ରତିଦିନ ଶିବଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଥିଲେ। ପୂର୍ବପରି ଭୁଲ କରି ଖରାପ ପରିସ୍ଥିତି ଆସିବାକୁ ସେମାନେ ଆଉ ଚାହୁଁନଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀ ଭଗବାନ ଶିବଙ୍କର ପରମ ଭକ୍ତ ହୋଇଯାଇଥିଲେ। ଏମିତି ଏକ ସତ୍ୟ ଘଟଣାକୁ ବିଶ୍ୱନାଥ ବାବୁ ଆମକୁ ସେୟାର କରିଥିଲେ। ତେଣୁ କୁହାଯାଏ, ଭଗବାନ କେବେ ବି ନିଜ ଭକ୍ତର କଷ୍ଟ ସହି ପାରିନଥାନ୍ତି ଆଉ ତାକୁ କ୍ଷମା କରିଦେଇଥାନ୍ତି। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।